ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ଭାରତର ଇଏ ଗୋଟେ ସରକାରୀ କାର୍ଯ୍ୟାଳୟରେ ପତାକା ଉଡ଼ୁଛି, ଆପଣମାନେ ଦେଖି ନିଅନ୍ତୁ। ଇଏ ହେଉଛି ଅତିରିକ୍ତ ଉପଜିଲ୍ଲାପାଳଙ୍କ ଚକବନ୍ଦୀ କାର୍ଯ୍ୟାଳୟ, ଶିମିଳିଆ ଏବଂ ବସ୍ତା। ଅତିରିକ୍ତ ଉପଜିଲ୍ଲାପାଳଙ୍କ ଚକବନ୍ଦୀ କାର୍ଯ୍ୟାଳୟ, ଶିମିଳିଆ ଏବଂ ବସ୍ତା। ଏଠି ପତାକା କେମିତି ଉଡ଼ୁଛି ଦେଖନ୍ତୁ। ଇଏ ହେଉଛନ୍ତି ସରକାରୀ କର୍ମଚାରୀ, ତାଙ୍କର ପତାକା କେମିତି ଉଡ଼ୁଛି ଦେଖନ୍ତୁ। ଦେଖିବା ଏଇଠି ଅଫିସରେ କିଏ ଅଛନ୍ତି। ଆପଣ ଦେଖନ୍ତୁ, ଅଫିସ ଅଫ୍ ଦା ଆଡ଼ିସନାଲ ସବ୍ କଲେକ୍ଟର, ଜାତୀୟ ପତାକା କେମିତି ଉଡ଼ୁଛି ଦେଖନ୍ତୁ। ଅଫିସ ଡାକିଲା ବେଳକୁ କେହି ଲୋକ ଖୋଲୁନାହାନ୍ତି।